ଆକାଶରେ ଆଷାଢ଼ ମାସର ଭସା ବାଦଲର ସମାରୋହ, କାକରଶୂନ୍ୟ ବର୍ଷା ଭିଜା ଧରଣୀରାଣୀ ସବୁଜିମାର ନୂତନ ସମ୍ଭାର ସୃଷ୍ଟି ପାଇଁ ତତ୍ପର। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ରଙ୍କର ଗଳ୍ପ କାଳିଆ। ତାଳବଣିଆ ପଟୁ ଉଡ଼ି ଆସୁଥିଲେ ଶହ ଶହ ରଙ୍ଗ ବେରଙ୍ଗର ପକ୍ଷୀ ପ୍ରଭାତକୁ ସ୍ୱାଗତ କରି। ଶ୍ରୀମନ୍ଦିରରେ ପ୍ରାତଃ ଧୂପ ଆରମ୍ଭ ହୋଇଗଲାଣି। ଘଣ୍ଟା, କାହାଳୀ ଓ ପ୍ରାତଃ ଆଳତୀର ମଧୁର ଧ୍ୱନି ଦେହରେ ଶିହରଣ ଆଣୁଛି। ସେତେବେଳେ ଯାଏଁ କିନ୍ତୁ ଗହଳି ଆରମ୍ଭ ହୋଇନି। ବଡ଼ଦାଣ୍ଡରେ ଜଳୁଥିବା ଉଜ୍ଜଳ ଆଲୋକ ସବୁ ଲିଭି ନାହିଁ। ଦୋକାନ ବଜାର ଖୋଲି ନାହିଁ। ରାସ୍ତା କଡ଼ର ଚିର ଆଶ୍ରିତ କେତେଜଣ ରିକ୍ସାବାଲା ଉଠି ସକାଳର ଅଳସ ଭାଙ୍ଗୁଥିଲେ। ଶ୍ରୀମନ୍ଦିରର ପ୍ରବେଶ ପଥରେ ଥିବା କେତୋଟି ଛୋଟ ଦୋକାନୀ ସକାଳ ପହରୁ ଦୋକାନ ଖୋଲିବାର ଉପକ୍ରମ କରୁଥିଲେ। ସକାଳ ପଦବ୍ରଜକାରୀଗଣ କେତେଜଣ ମନ୍ଦିର ଭିତର ଦେଇ ଚାଲି ଯାଉଥିବା ବେଳେ ଦୁଇ ହାତ ଟେକି ଠାକୁରଙ୍କୁ ପ୍ରଣତି ଜଣାଇବାକୁ ଭୁଲୁନଥିଲେ। ଆଗକୁ ଠାକୁରଙ୍କ ଗୁଣ୍ଡିଚା ଯାତ୍ରା, ସାଜସଜା ଓ ନୂତନ ପରିପାଟି ନେଇ ଝଲସୁଛି ପୁରୀ ବଡ଼ଦାଣ୍ଡ। ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ। ଗର୍ବଗଞ୍ଜନ ନୀଳାଚଳବାସୀ ଜଗତରନାଥ ମହାପ୍ରଭୁ ଓହ୍ଲେଇବେ ରଥଦାଣ୍ଡକୁ ଜନତାଙ୍କ ଭିତରକୁ। ଜନତାଙ୍କର ସେ ଦେବତା, ଭକ୍ତ ଶାଲବେଗଙ୍କର ସେ ଦେବତା, ଭକ୍ତ ଦାସିଆର ପ୍ରାଣପ୍ରିୟ ସମସ୍ତଙ୍କର ସେ ଠାକୁର। ତାଙ୍କ ନିକଟରେ ଜାତି ଧର୍ମ ବର୍ଣ୍ଣ କିଛି ନାହିଁ। ଯିଏ ତାଙ୍କୁ ଆପଣାର କରିଛି, ଯିଏ ତାଙ୍କୁ ତାଙ୍କ ନିକଟରେ ସମର୍ପଣ କରିଦେଇଛି, ତାର ସେ ଅତି ଆପଣାର। ମଙ୍ଗଳ ଆଳତୀରେ ଉଦ୍ଭାସିତ ହୋଇ ଉଠୁଥିଲା କାଳିଆର ରଙ୍ଗିଲା ଅଧର। ସତେ ଯେମିତି ସେ ହସୁଛି ଆଉ ଭକ୍ତଗଣଙ୍କୁ ସ୍ୱାଗତ କରୁଛି ତାର ବାହୁ ସହିତ ମିଶିଯିବାକୁ। ବ୍ୟାକୁଳ ଭାବେ ଜନତା ଜନାର୍ଦ୍ଦନଙ୍କୁ କଳାଗ୍ରତ କରିବାକୁ କାଳିଆ ଆଗେଇ ଆସୁଛି। ମଙ୍ଗଳ ଆଳତୀ ଏକା ସମୟରେ ବୋଧହୁଏ ଚାଲିଥିଲା ଶ୍ରୀମନ୍ଦିରରେ ଆଉ ପୁରୀ ସହରଠାରୁ ଅନତି ଦୂରରେ ଗୋଟିଏ ପଲ୍ଲୀ ଗାଁରେ। ଭକ୍ତ ରଘୁ ବେହେରା ମଧ୍ୟ ମଙ୍ଗଳ ଆଳତୀ ଟେକୁଥିଲା କାଳିଆଙ୍କ ମୂର୍ତ୍ତି ଆଗରେ। ଧାର ଧାର ଲୁହ ବହିଯାଉଥିଲା ଭାବ ଗଦଗଦ ହୋଇ ରଘୁର ଚିବୁକ ଦେଇ। ସେ ଦେଖୁଥିଲା କାଳିଆ ଠାକୁରର ଏକ ଅପରୂପ ଭିନ୍ନ ଚିତ୍ର। ତାର ନୂଆଣିଆ ଚାଳ ଘରେ ତାଦ୍ୱାରା ପୂଜା ପାଉଥିବା କାଠର ଛୋଟ ପ୍ରତିମା ଜଗା କାଳିଆ ସତେ ଯେପରି ଧାରଣ କରୁଥିଲେ ଚତୁର୍ଥ ମୂର୍ତ୍ତି, ଠିକ୍ ଶ୍ରୀମନ୍ଦିରରେ ତାଙ୍କର ମୂର୍ତ୍ତି ଭଳି। ତାଙ୍କର କଳା କଳା ବୃହତ୍ ଡୋଳା ବଢ଼ିଯାଉଥିଲା। ଧୂପ ଦୀପରେ ତାର ଛୋଟିଆ ଦୁଇ ବଖୁରିଆ ଚାଳଘର ଫାଟି ପଡ଼ୁଥିଲା। ହଁ, ହେଇ ମଙ୍ଗଳ ଦୀପ ଉଠିଲା। ଚାରିଆଡ଼େ ତା ଘର ବସ୍ତି ସାରା ଯୁଆଡ଼େ ଦେଖ କେବଳ ସୁଗନ୍ଧିତ ଧୂପ ଦୀପ ବାସ୍ନା। କାଳିଆକୁ ତ ସେ ଦେଖିଛି ଚାରିଆଡ଼େ। ତା ଘରର କାଠ ପିଢ଼ା ଉପରେ ବସିଥିବା ଛୋଟିଆ ଜଗନ୍ନାଥ ମୂର୍ତ୍ତି ପରିବର୍ତ୍ତିତ ହୋଇଯାଉଥିଲା ଶ୍ରୀମନ୍ଦିରର ରତ୍ନ ସିଂହାସନରେ। ରଘୁ ବେହେରା ଏହି ଅପରୂପ ରୂପ ଦର୍ଶନ କରି ଧନ୍ୟ ହେଉଥିଲା। ପତ୍ନୀ ରାଣୀ ମଧ୍ୟ ସ୍ନାନ ସାରି ଆସିସାରିଥିଲା ଠାକୁରଙ୍କ ପାଖକୁ। ଦେଖ ରାଣୀ, ଦେଖ କାଳିଆ କିପରି ରତ୍ନ ସିଂହାସନ ଉପରେ ବିଦ୍ୟମାନ। ତମେ କ'ଣ କିଛି ଦେଖିପାରୁନ ରାଣୀ? ଦେଖ ରତ୍ନ ସିଂହାସନ, ଶ୍ରୀମନ୍ଦିର, ବଡ଼ଦାଣ୍ଡ ସବୁକିଛି ତ ଆମରି ଘରେ। ଧୂପ ଆଉ ଗୁଗୁଳର ବାସ୍ନା। ଠାକୁର ପିଣ୍ଡିରେ ମୁଣ୍ଡିଆଟିଏ ମାରି ଯାଉ ଯାଉ ରାଣୀ କହୁଥିଲା, କାହିଁ କାଳିଆ ଠାକୁର, ଆଉ କାହିଁ ତୁମ ଭଳି ଦିନ ଦୁଃଖୀ ଛୋଟ ଜାତିର ସାଧାରଣ ଲୋକଟିଏ। ଖାଲି ତମକୁ ସବୁଆଡ଼େ କାଳିଆ ବଳିଆ ଦେଖାଯାଉଛନ୍ତି, କାହିଁ ମୁଁ ତ ଦେଖିପାରୁନାହିଁ। ସାରା ଜୀବନଟା ତ ସେଇ କାଳିଆ ବଳିଆ ହୋଇଗଲା। ରାତି ପାହନ୍ତାରୁ ଉଠି ସବୁଦିନ ସେଇମାନଙ୍କ ସେବାରେ ଜୀବନ ଉତ୍ସର୍ଗ କଲ, ହେଲେ କାଳିଆ ବଳିଆ ତୁମକୁ ଦେଲେ କ'ଣ? ଗାଁ ସାରା ସମସ୍ତେ ଆନନ୍ଦରେ ରହିଲେ। ଆମର ଘର କଡ଼ରେ ଯେତେ ସବୁ କୁଡ଼ିଆ ଚାଳ ଘର ଥିଲା ଏବେ ସବୁ କୋଠା ହୋଇଗଲାଣି। ଯମରା ଭଳି ନିକମ ପିଲାଟିଏ ମଦ ଦୋକାନ କରି କି ବ୍ୟବସାୟ କଲା ଯେ ଦୁଇ ମହଲା କୋଠା ପିଟିଲାଣି। ଗାଁ ସାରା ଆନନ୍ଦ ଉଲ୍ଲାସ, ବର୍ଷ କେତେଟାରେ ଧନୀ ହୋଇଗଲେ। ତମେ ସେଇ କାଳିଆ ବଳିଆଙ୍କୁ ଜୀବନସାରା ପୂଜା କରି ପାଇଛ କ'ଣ? ଏକା ନିଶ୍ୱାସକେ ମନର ସବୁ ଉଦ୍ବେଳନକୁ ପ୍ରକାଶ କରିଦେଇ ରାଣୀ କହୁଥିଲା, ଉଠ ଉଠ କାଳିଆ ବଳିଆ ସେବା ସେତିକି ଥାଉ। ଆଜି ଜୀଉଙ୍କର ନେତ୍ର ଉତ୍ସବ, ଠାକୁର ଦର୍ଶନ କରି ପୁରୀ ଯିବାକୁ ତ ଆମର ବଳ ବୟସ କି ସାମର୍ଥ୍ୟ ନାହିଁ। ଠାକୁର ତ ଆମକୁ ସେ ସୁଯୋଗ ଆଜି ଯାଏଁ ଦେଲେ ନାହିଁ। ଅନ୍ୟ ସବୁ କାମ ସାରିବାକୁ ହେବ। ସେତେବେଳେ ଯାଏଁ ସୂର୍ଯ୍ୟ ଉଇଁନଥିଲେ। ସକାଳ ପହରୁ ବୁଢ଼ାବୁଢ଼ୀ ଦୁଇ ଜଣଙ୍କର ମୁଖ୍ୟ କାର୍ଯ୍ୟ ଦେବପୂଜା। ରାଣୀ ପ୍ରଥମେ ଗାଁ ପୋଖରୀରେ କି ଶୀତ କି ବର୍ଷା ସବୁଦିନ ପାହାନ୍ତାରେ ଗାଧୋଇ
ଘର ଚାରିପଟେ ଗୋବର ପାଣିରେ ଲିପିଦିଏ। ରଘୁ ମଧ୍ୟ ସ୍ନାନ କାର୍ଯ୍ୟ ଶେଷ କରି ଦେବ ପୂଜାରେ ଲାଗିଯାଏ। କାଳିଆର ସେବା କାର୍ଯ୍ୟ ସାରି ଉଠୁ ଉଠୁ ସକାଳ ହୋଇଯାଇଥାଏ। ଦୁଇ ପ୍ରାଣୀଙ୍କର ପିଲାକୁପିଲା କିଛି ନାହିଁ। ଗୋଟିଏ ପୁଅ ମରିଯାଇଛି। କୁମ୍ଭାର ଘର ରଘୁ ମାଟି ଚକଟି ହାଣ୍ଡି ଗଢ଼େ। ସେହି ହାଣ୍ଡିରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ରହୁଛି। ଦେବତା ତାକୁ ଗ୍ରହଣ କରୁଛନ୍ତି। ସେଇଥିରେ ହିଁ ରଘୁର ତୃପ୍ତି। ପୂଜା କାର୍ଯ୍ୟ ଶେଷ ହେଲାଣି। ସିନ୍ଦୁରା ଫିଟି ସୂର୍ଯ୍ୟ ଆକାଶପଥର ଯାତ୍ରୀ ହେଲେଣି। ତରତର ହୋଇ କାଳିଆକୁ ସାଷ୍ଟାଙ୍ଗ ପ୍ରଣିପାତ କରି ଉଠୁଥିଲା ରଘୁ। ଆଜି ତ ଅନେକ କାମ। ରାତି ପାହନ୍ତାରୁ ସେ ତୋଳିଥିବା ଫୁଲର ଏକ ହାର ତିଆରି କରିବ। ଆଜି ଯେ ନେତୃତ୍ସବ, କାଳିଆର ଏକ ମୁଖ୍ୟ ପର୍ବ। ତା ହାତ ତିଆରି ସୁନ୍ଦର ଗଜରାମାଳ ଯେତେବେଳେ କାଳିଆ ବେକରେ ଲମ୍ବିବ, ତାହା କେତେ ସୁନ୍ଦର ନ ମାନିବ। କଳା ରଙ୍ଗର ଦେହରେ ଧଳା ଚମ୍ପା ଫୁଲର ହାର ଅତି ଚମତ୍କାର। ଠାକୁର ଯେଉଁଦିନ ନୂତନ ରଙ୍ଗ ଧାରଣ କରିବେ, ସେଦିନ କ'ଣ ସେ ଅର୍ଣ୍ଣସ୍ପର୍ଶ କରିବ? ନା, ଆଜି ତାର ଉପବାସ। ଫୁଲ ଗୁନ୍ଥିବାରେ ଲାଗିଗଲା ରଘୁ। ଲିପା ପୋଛା ସବୁ କାର୍ଯ୍ୟ ସାରିଲାଣି ରାଣୀ। ଗରିବ ଘର, ଏବେ ବୟସ ବଢ଼ିଗଲାଣି, ଆଉ ବେଶୀ ମାଟିହାଣ୍ଡି ଗଢ଼ିପାରୁନାହାନ୍ତି ରଘୁ ଆଉ ରାଣୀ। ଅଧିକାଂଶ ସମୟ ଜଗନ୍ନାଥଙ୍କ ସେବାରେ ଯାଏ। ଅନେକ ସମୟରେ କାଳିଆକୁ ମୁଣ୍ଡିଆ ମାରି ସେ କହେ, ମୋର କିଛି ଦରକାର ନାହିଁ, କେବଳ ତୋର ରଙ୍ଗ ଅଧରରୁ ଝରି ଆସୁଥିବା ଖିଲିଖିଲି ହସର ଦର୍ଶନ ସବୁଦିନ ମୋ ଘରେ ହିଁ ଦେଉଥିବୁ। ପୂର୍ବେ ଘଟଣା ଅଲଗା ଥିଲା। ଗାଁ ସାରା ବେହେରା ଘର ଅନେକ ମାଟିହାଣ୍ଡି ଗଢ଼ୁଥିଲେ, ଠାକୁରଙ୍କ ସେବାରେ ନିୟୋଜିତ ଥିଲେ। ରଘୁର ମନେ ଅଛି, ସବୁଦିନ ସେ ସକାଳ ପହରୁ ଦେବ ପୂଜାରେ ଲାଗିଯାଉଥିଲା। ସକାଳୁ ଭଜନ କୀର୍ତ୍ତନ ତା ଘରେ ହେଉଥିଲା। ସେ ମଙ୍ଗଳ ଆଳତୀ କଲାବେଳେ ରାଣୀ ଝାଞ୍ଜ ଧରୁଥିଲା, ଆଉ ସାଇ ପଡ଼ିଶାରେ ଅନେକ ଆସି ମୃଦଙ୍ଗରେ ତାଳ ଦେଉଥିଲେ। ସକାଳ ପହରୁ ସାରା ଗାଁରେ ବିରାଜମାନ କରୁଥିଲା ଏକ ଧାର୍ମିକ ଚେତନା। ମାତ୍ର ଏଇ ଅଳ୍ପ କେତେ ଦିନ ତଳର କଥା। ରଘୁର ଘର ନିକଟରେ ସୁନ୍ଦରାର ଘର। ସୁନ୍ଦରା ଚାଲିଗଲାଣି ଆରପାରିକୁ 2 ବର୍ଷ ତଳୁ। ପୁଅ ମଦନାକୁ ସୁନ୍ଦରା ପିଲାଟି ଦିନରୁ ମୂଲ ଲାଗି ଦୁଃଖ କଷ୍ଟ ସହି ମଣିଷ କରିଥିଲା। ଏବେ ମଦନା ବ୍ୟବସାୟ କରି ବିରାଟ ବଡ଼ ଲୋକ। ତାର ତଳ ଘରକୁ ଲାଗି ଯେଉଁଠି ଦିନେ ସୁନ୍ଦରାର ମାଟିଝାଟିର ଘର ଥିଲା, ଏବେ ସେଠାରେ 3 ମହଲା କୋଠା ଘର। ଏଇ ଅଳ୍ପ ଦିନ ତଳେ ଯେଉଁ ମଦନା ସକାଳୁ ଆସି ଏଠାରେ ମୃଦଙ୍ଗ ବଜାଉଥିଲା, ସେ ରାଗ ତମତମ ହୋଇ ଆସି ପାଟି କଲା, ଗୋଟିଏ ଧନ୍ଦା ଲଗେଇଛନ୍ତି ବୁଢ଼ା ବୁଢ଼ୀ, ଏଗୁଡ଼ାଙ୍କର ବୟସ ହେଲାଣି, ରାତିରେ ନିଦ ହେଉନାହିଁ ବୋଲି ଆଉ କାହାକୁ କ'ଣ ଶୋଇବାକୁ ଦେବେ ନାହିଁ? ରାତି ସାରା ଠାକୁର ପୂଜା, ଶାନ୍ତିରେ ଟିକେ ମଣିଷକୁ ଶୁଆଇ ଦେବେନି। ତମେ ଏସବୁ ଲୀଳା ବନ୍ଦ କରିବ ନା ମୁଁ ପୋଲିସରେ ଜଣେଇବି। କୀର୍ତ୍ତନ ନହେଲେ କ'ଣ ଠାକୁର ଆସୁନାହାନ୍ତି? ନୀରବରେ ରଘୁ କେବଳ ମଦନାର କଥା ଶୁଣିଗଲା। ମଦନା ନିଜର ପୁଅ ପରି ଧନୀ ହେବା ପରେ ମଦନାର କେତେ ପରିବର୍ତ୍ତନ ଘଟିଛି। ସେହିଦିନଠାରୁ କୀର୍ତ୍ତନ ବନ୍ଦ। ପୂର୍ବେ ଯେପରି ଲୋକେ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ସେମାନଙ୍କର ସଂଖ୍ୟା କମିଗଲାଣି। ରଘୁ ଓ ରାଣୀଙ୍କର ଠାକୁର ଭକ୍ତି ଦେଖି ଅନେକ ନାକ ଟେକିଲେଣି, ଏଗୁଡ଼ାକ ଖାଲି ଭକ୍ତ, ଦେଖୁନା ଠାକୁର କିଭଳି ଏମାନଙ୍କୁ ସୁଖରେ ରଖିଛନ୍ତି। ପୁଅ ନାତି ନାତୁଣୀ ସତେ ଯେମିତି ମାଡ଼ି ଯାଉଛନ୍ତି, ଆଉ ଘର ଦ୍ୱାର ଗୋପଲକ୍ଷ୍ମୀରେ ବୁଢ଼ାବୁଢ଼ୀ ଉବୁଟୁବୁ ହେଉଛନ୍ତି। ଗାଁ ମାଇପଙ୍କର ଏଭଳି ତାତ୍ସଲ୍ୟ ଶୁଣିଲା ରାଣୀ। ଅନେକ ବାର ସେ ଏମିତି ଶୁଣିଲାଣି, ମାତ୍ର ରଘୁ ଆଗରେ ପ୍ରକାଶ କରେ ନାହିଁ। ଗାଁର ଆଗ ପରିସ୍ଥିତି ଏବେ ଆଉ ନାହିଁ। ଯେତେବେଳେ ସକାଳ ହେଲେ ହାଣ୍ଡି ମୁଣ୍ଡେଇ ଲୋକେ ବିକ୍ରି କରିବାକୁ ଯାଉଥିଲେ। ଗାଁ ମୁଣ୍ଡରେ ଏବେ ଭାଗବତ ଟୁଙ୍ଗି ସ୍ଥାନରେ ଗଞ୍ଜେଇ ଆଉ ଦେଶୀ ମଦର ଦୋକାନ। ମଦ ପିଇ ଦିନରେ ମଧ୍ୟ ଲୋକେ ଉତ୍ପାତ କଲେଣି। ଯେଉଁ ପିଲାଙ୍କୁ ରଘୁ ରାଣୀ ପିଲାଟି ଦିନରୁ ନିଜର ପୁଅ ଭଳି ସ୍ନେହ ଦେଇ ଆସିଛନ୍ତି, ସେଇମାନେ ଏବେ ଧନ ଗର୍ବରେ ଅତୀତ କଥା ସବୁ ଭୁଲିଗଲେଣି। ଚାଲ ଏ ଗାଁ ଛାଡ଼ି ଚାଲିଯିବା, ଏତେ ଅପମାନ ଆଉ ସହି ହେବନି। ଦିନ ରାତି ତମେ ତ କାଳିଆ କାଳିଆ ହେଉଛ, ହେଲେ ଲୋକେ ଯାହା କହୁଛନ୍ତି ତାହା ନିଚ୍ଛକ ସତ। କାଳିଆ ତୁମକୁ କ'ଣ ଦେଇଛି? ସନ୍ତାନ ସନ୍ତତି ଧନରତ୍ନ, କେବଳ କାଳିଆ ପାଇଁ ସବୁ ଅପମାନ ସହିବାକୁ କ'ଣ ଆମେ ଜନ୍ମ ହୋଇଛେ? ରଘୁ ରାଣୀର ପାଟିରେ ହାତ ଦେଇ କୁହେ, ସେ କଥା ଆଉ କହନା। ଗାଁ ଛାଡ଼ିଗଲେ ଯେଉଁ ଅନର୍ଥ ହେବ ତାର ପରିଣତି ଭୟାବହ। ଆଜି ନିର୍ଜଳା ଉପବାସ, ସାରାଦିନ କାଳିଆ ସେବାରେ କେମିତି କଟିଛି ରଘୁ ଜାଣିପାରେ ନାହିଁ। ଅପରାହ୍ନ ହେଲାଣି। ରଘୁ ରାଣୀକୁ ଡାକି କହିଲା, ଆଜି ରାତିରେ ଟିକେ ମହାପ୍ରସାଦ ଖାଇବାକୁ ମନ ହେଉଛି, କିପରି ଟିକେ ମହାପ୍ରସାଦ ମିଳନ୍ତା ନାହିଁ? ଦେଖନା ଗାଁରୁ କିଏ ପୁରୀ ଯାଉଥିବ। ରାଣୀ ଟଙ୍କା 20ଟା ଧରି ଆଗେଇଲା। ଯୋଗକୁ ଗୋଖା ବେହେରା ପୁଅ ସୁମନ୍ତ ପୁରୀ ଯାଉଥାଏ। ଟଙ୍କା ତା ହାତରେ ଦେଇ ପୁରୀରୁ ଫେରିଲା ବେଳକୁ ଟିକେ ମହାପ୍ରସାଦ ଆଣିବାକୁ ସେ ସୁମନ୍ତକୁ କହିଲା। ରାଣୀ ଅପେକ୍ଷା କରିଥାଏ। ରାତି 9ଟା ବାଜିଲା।
ଦଶଟା ଟପିବାକୁ ବସିଲା। ରାଣୀ ଅପେକ୍ଷା କରି ସୁମନ୍ତ ଦୁଆରୁ ଫେରିଲା ବେଳକୁ ସୁମନ୍ତର ମୋଟର ସାଇକେଲ ଯାଇ ଲାଗିଲା ରାଣୀର ଦୁଆର ମୁହଁରେ। ମୁହଁରେ ଫଣ ଫଣ ମଦର ଗନ୍ଧ। ରାଣୀ ପାଟି ଖୋଲିଲା। ମହାପ୍ରସାଦ ମହାପ୍ରସାଦ ହା ହା ମୁଁ ଯେଉଁ ପ୍ରସାଦ ଖାଇଛି ସେଇଥିରୁ ଟିକେ ଖା। ଏହାଠାରୁ ମହାପ୍ରସାଦ କ'ଣ କେଉଁ ଗୁଣରେ ଅଧିକ। ରାଣୀ ଫେରୁଥିଲା ଅପମାନିତ ହୋଇ। ରଘୁକୁ କିଛି ଉତ୍ତର ଦେଇପାରିଲା ନାହିଁ। କି ଉତ୍ତର ବା ଦେବ, ସବୁବେଳେ ଖାଲି ଅପମାନ। ହଉ କାଳିଆ, ଏହା ହିଁ ତୋର ଇଚ୍ଛା। ମହାପ୍ରସାଦ ଟିକେ ମିଳିଲା ନାହିଁ। ଦୀର୍ଘ ନିଶ୍ୱାସ ପକାଇ ପାଣି ଗିଲାସେ ପିଇ ବିଛଣା ଧରିଲା ରଘୁ। ରାତି 2 ବେଳକୁ ଦୁଆର ମୁହଁରେ ଠକ୍ ଠକ୍ ଶବ୍ଦ। ନିଦ ବାଉଡ଼ାରେ ରଘୁ ଦୁଆର ଖୋଲିଲା। ରାତି କ'ଣ ପାହିଗଲା କି, ଅପୂର୍ବ ଭୋଗର ବାସ୍ନା। ସତେ ଯେମିତି ରଘୁର ନାକ ଫାଟିଗଲା। ଏ କ'ଣ, ଠିକ୍ ତାରି ଆଗରେ କିଏ ଜଣେ ଠିଆ ହୋଇଛି ମହାପ୍ରସାଦ କୁଡ଼ୁଆ ଧରି। କୁଡ଼ୁଆରେ ଡାଲି, ବେସର, ଶାଗ ସବୁକିଛି। ଓହ ମହାପ୍ରସାଦ! ହଠାତ୍ ନିଦରୁ ଉଠିଥିବା ରଘୁ ଜାଣିପାରିଲା ନାହିଁ ତାକୁ ଏତେ ରାତିରେ କିଏ ମହାପ୍ରସାଦ ଦେଉଛି ବୋଲି। ଅନ୍ଧାରରେ ଦେଉଥିବା ଲୋକର ମୁହଁ ଦିଶୁନାହିଁ, କେବଳ ମହାପ୍ରସାଦ ଗ୍ରହଣ କରୁଥିଲା ବେଳେ ରଘୁ ତଳକୁ ଚାହିଁ ଦେଇ ଏକ ହଳଦିଆ ପାଟ ଲୁଗା ଦେଖିପାରିଲା। ମୁହୂର୍ତ୍ତ ବିଳମ୍ବନ କରି ରଘୁ ମହାପ୍ରସାଦ ଧରି ଫେରୁଥିଲା ତୃପ୍ତିରେ। ମାତ୍ର ପରମୁହୂର୍ତ୍ତରେ ପ୍ରକୃତି ସ୍ଥିତ ହେଲା। କାନ୍ଥ ଘଣ୍ଟାରେ ରାତି 2, ଏତେ ରାତିରେ ଦିବ୍ୟ ମହାପ୍ରସାଦ ତାକୁ ଦେଲା କିଏ, ତାର ଶରୀର ତ ସେ ଦେଖିନାହିଁ। ମହାପ୍ରସାଦକୁ ରଖିଦେଇ ରାଣୀକୁ ନିଦରୁ ଉଠାଇଲା। ରାଣୀ ମଧ୍ୟ ସୁମନ୍ତର ସ୍ତ୍ରୀ ଫେରାଇ ଦେଇଥିବା 20 ତାକୁ ଦେଖାଇଲା। ସୁମନ୍ତ ତ ମଦ ପିଇ ଫେରିଥିଲା, ସେ ତ ଆଉ କାହାକୁ ମହାପ୍ରସାଦ ଦେବାକୁ କହିନାହିଁ। ତେବେ ତାକୁ ମହାପ୍ରସାଦ ଦେଲା କିଏ, ରଘୁ ମନେ ପକାଇଲା। ସେ ଦେଖିଥିବା ସେଇ ହଳଦିଆ ଜରିଥିବା ପାଟ ଶାଢ଼ୀକୁ। ସେ ଦୌଡ଼ିଗଲା ତା ଠାକୁର ଘରକୁ। କାଳିଆ ପିନ୍ଧିଥିବା ପାଟ ଶାଢ଼ୀ ଓ ଧଡ଼ି ସହ ସେହି ଆଗନ୍ତୁକଙ୍କର ପାଟ ଶାଢ଼ୀ ଯେ ମିଳିଯାଉଛି, ସେ ଆଉ କିଛି କହିପାରିଲା ନାହିଁ। କାଳିଆ ଆସିଥିଲା, କାଳିଆ ଆସିଥିଲା ଏଇ ଦିନ ଦୁଃଖୀର ଘରକୁ। ସେ କବାଟ ଖୋଲି ଚିତ୍କାର କଲା। ତା ଦୁଆର ମୁହଁରେ ଯେଉଁଠାରେ ସେ ଆଗନ୍ତୁକ ଠିଆ ହୋଇଥିଲେ ସେହି ସ୍ଥାନର ଧୂଳିକୁ ନେଇ ମୁଣ୍ଡରେ ମାରିଲା। ସେ ଧୂଳିରେ ଗଡ଼ିଗଲା, ଗାଁ ସାରା ଚହଳ ପଡ଼ିଗଲା। ହଠାତ୍ ନିଦରୁ ଉଠି ସମସ୍ତେ ରୁଣ୍ଡ ହେଲେ, ଆଉ ରଘୁର ଏଭଳି ଆଚରଣ ଦେଖି ବିରକ୍ତ ହେଲେ। ଏଇଟା ପାଗଳ ହୋଇଗଲା ନା କ'ଣ, ଆମକୁ ଆଉ ଶାନ୍ତିରେ ରଖି ଦେବେନି ବୁଢ଼ାବୁଢ଼ୀ 2, ଖାଲି କାଳିଆ କାଳିଆ କାଳିଆ। ଅନେକ ରାଗରେ ତା ଚାଳ ଘରକୁ ଟାଣୁଥିଲେ। କେତେକ କହୁଥିଲେ ଏ ଘରଟାକୁ ଭାଙ୍ଗିଦେଲେ ଏଗୁଡ଼ାକ ଏଠୁ ଯିବେ। ରଘୁ ଓ ରାଣୀଙ୍କର ଆଗରେ ସେମାନଙ୍କର ଚାଳ ଘରଟି ଭଙ୍ଗା ଚାଲିଲା। କିଛି ସମୟ ପରେ ରଘୁ ଓ ରାଣୀ କାନ୍ଦି କାନ୍ଦି ଫେରୁଥିଲେ ଭଙ୍ଗା କୁଡ଼ିଆକୁ। ଆରେ ମହାପ୍ରସାଦ ତ ସେମାନେ ଏଯାଏଁ ପାଇନାହାନ୍ତି। ପରମ ତୃପ୍ତିରେ ଆଖିରୁ ଲୋତକ ଛରାଇ କାଳିଆ ଆଗରେ କାନ୍ଦି କାନ୍ଦି ରଘୁ ସେହି ମହାପ୍ରସାଦ ଖାଉଥିବା ବେଳେ କହୁଥିଲା, ଆଉ ଏଠାରେ ରହିପାରିବିନି କାଳିଆ, ବହୁତ ହୋଇଗଲା, ଗାଁ ଲୋକଙ୍କ କଥା ଏଥର ତୁ ବୁଝ। ତା ପରଦିନ କାଳିଆକୁ ସାଙ୍ଗରେ ଧରି ଗାଁ ଛାଡ଼ି ଆଗ ପଛ ହୋଇ ଚାଲିଥିଲେ ରଘୁ ଆଉ ରାଣୀ। ହଠାତ୍ ଚିତ୍କାର ଶୁଭିଲା। ରାଣୀ ପଛକୁ ଚାହିଁ ଦେଖିଲା, ସାରା ଗାଁ ହୁତ୍ ହୁତ୍ ହୋଇ ଚଳୁଥିଲା। ଆର୍ତ୍ତ ଚିତ୍କାରରେ ସାରା ଅଞ୍ଚଳଟା ଫାଟି ପଡ଼ୁଥିଲା। ରଘୁ ରାଣୀର ପିଠି ଥାପୁଡ଼ାଇ କହୁଥିଲା, ତୁ ଆଉ ପଛକୁ ଚାହନା, ସେମାନଙ୍କର କର୍ମଫଳ ସେମାନେ ହିଁ ଭୋଗିବେ। ଧର୍ମ ସେ ଗାଁରୁ ଚାଲିଗଲା, କାହିଁକି ଜାଣିଛୁ, କାଳିଆ ପରା ଆମର ସାଙ୍ଗରେ ଚାଲି ଆସିଲା। ଅଧର୍ମର ଭିତ୍ତିଭୂମି ଉପରେ କରିଥିବା ଅନେକ ସୌଧ କେବଳ ରଘୁ ରାଣୀ ରୂପକ ଧାର୍ମିକ ବ୍ୟକ୍ତିଙ୍କ ଅବସ୍ଥାନ ଯୋଗୁଁ ତିଷ୍ଠି ରହିଥିଲା। ଧର୍ମ ସମ୍ପୂର୍ଣ୍ଣ ଅପସରି ଯିବା ପରେ ଗାଁଟା ସାରା ଅଧର୍ମ ଅନଳରେ ଭସ୍ମୀଭୂତ ହୋଇଗଲା। ଏଣେ ଜଗନ୍ନାଥଙ୍କୁ କୁଣ୍ଢେଇ ଧରି ଆଗକୁ ଚାଲିଥିଲେ ରଘୁ ଆଉ ରାଣୀ।